ଜୟ ଜଗନ୍ନାଥ ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଘରେ ଆମେ ବିଭିନ୍ନ ପ୍ରକାରର ଜିନିଷ ରଖିଛେ ସବୁ ଜିନିଷକୁ ରଖିବା ପାଇଁ ସ୍ୱତନ୍ତ୍ର ଦିଗ ରହିଛି ସବୁ ଜିନିଷ ସବୁ ଦିଗରେ ରୁହେ ନାହିଁ ସମସ୍ତଙ୍କ ଘରେ ଘଣ୍ଟା ରହିଥାଏ କିନ୍ତୁ ଘଣ୍ଟା ରଖିବା ପାଇଁ ସ୍ୱତନ୍ତ୍ର ଦିଗ ରହିଛି ଆମର ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗ ଏ ଦୁଇଟି ଦିଗରେ ଘଣ୍ଟା ରୁହେ ନାହିଁ ঘণ্টা কেৱল পূৰ্ব উত্তৰ দিগৰে ৰৈ পূৰ্ব দিগৰ যোন কান্থ সেই আপোনাৰ ঘণ্টা টাংিপাৰিব যদি সুবিধা নাই ত'লে উত্তৰ দিগৰে আপোনাৰ টাংিপাৰিব যদি আপোনাৰ টেবুল উপ দিগৰ ধ্যান ৰখি পূৰ্বপটে ৰখিব নচেত উত্তৰ পটে ৰখিব উত্তৰ পটে ৰে ঘণ্টাৰ মুহ ৰ দক্ষিণক পূৰ্বপটে ৰে ঘণ্টাৰ মুহ ৰ পশ্চিমক পূর্ব দিগ এবং উত্তর দিগকু পুলারলি আমি কে চুজ করুচে ঘণ্টা এ প্রশ্ন সমস্ত মনে রই থাকে এ দিগক আমি এই চুজ করু এ দিগক চাই আমি দেবতা পূজা করে থাকে দেবতা দিগ হেউচি পূর্ব এবং উত্তর তেণু এই দুইটি দিগরে অত্যন্ত সকারাৎমক শক্তি রই থাকে যাকে আমি পজিটিভ এনর্জি কুচে যেতবে আমি ঘণ্টা দেখুচে সে পজিটিভ এনর্জি আমি যেতবে আমি সে দিগক চাহিদা কেবল চাহিবার বি ফরক পড়ে থাকে সেই ঘন্টা টাঙ্গি সময় পূর্ব এবং উত্তর দিগক চুজ করা যায় ଆପଣଙ୍କର ବହୁତ ଥର ପ୍ରଶ୍ନ ଆସେ କି ମୃତ ବ୍ୟକ୍ତିଙ୍କର ଫଟୋକୁ ଆମେ କେଉଁ ଦିଗରେ ଲଗେଇବା ମୃତ ବ୍ୟକ୍ତିଙ୍କର ଫଟୋକୁ ଦକ୍ଷିଣ ଦିଗର କାନ୍ଥରେ ଲଗାଯାଇଥାଏ ଦକ୍ଷିଣ ଦିଗରେ ଯଦି ଆମେ ଫଟୋ ଲଗାଇବା ତାହେଲେ ତାଙ୍କର ମୁଖ ରହିବ ଉତ୍ତର ଦିଗକୁ ଯଦି କିଛି ବି ଅସୁବିଧା ଅଛି ଆପଣ ଦକ୍ଷିଣ ଦିଗରେ ତାଙ୍କର ଫଟୋ ଲଗାଇ ପାରୁନାହାନ୍ତି ତାହେଲେ ପଶ୍ଚିମ ଦିଗରେ ତାଙ୍କର ଫଟୋ ଆପଣ ଲଗାଇ ପାରିବେ ଦକ୍ଷିଣ ଦିଗକୁ ଆମର ପିତୃଙ୍କର ଦିଗ ବୋଲି କୁହାଯାଇଥାଏ ସେଥିପାଇଁ ଦକ୍ଷିଣ ଦିଗର କାନ୍ଥରେ ମୃତ ବ୍ୟକ୍ତିଙ୍କର ଫଟୋ ଲଗାଯାଇଥାଏ পিতৃকৰ পূজাৰ যা বিধি বিধান ৰজি যেমি তিলতৰ্পণ কৰা শ্ৰাদ্ধকৰ্ম এই সমস্ত কাৰ্য আমি কৰা সময় আমাৰ মুখ ৰৈ দক্ষিণ দিগক তেণু দক্ষিণ দিগ হেঁহি আমাৰ পিতৃকৰ দিগ যেতিয়া আমি যম দীপাৱলী দান কৰে আমি দক্ষিণ দিগক মুখ কৰীপুৰ ৰখি থাকে কিন্তু অন্য়েৰে যেতিব আপোনাৰ ঠাকুৰ ঘৰে পূজা কৰো দীপৰ মুখ পূৰ্ব নচেত উত্তৰ কুব কথা মই আপোনাক বাৰম্বাৰ হৈছি দীপৰ মুখ সবুবাৰে পূৰ্ব নচেত উত্তৰক কিন্তু জম দীপাৱলী দান কৰিবৰে আপোনাৰ শ্ৰাদ্ধকৰ্ম দীপৰ মুখ দক্ষিণ কুব যিয়ে শ্ৰাদ্ধকৰ্ম কৰি ৰবতা পূজা কৰব কাৰ্যুতিয়ে আপোনাৰ মুখ কেৰ নচেত পূৰ্ব মুখা হৈ ପୂଜା କରିବେ ଜଣେ ମୃତ ବ୍ୟକ୍ତିଙ୍କର ଗୋଟିଏ ଫଟୋ ଅଛି ସେ ଫଟୋକୁ ଆପଣ ଦକ୍ଷିଣ ଦିଗର କାନ୍ଥରେ ଲଗାଇବେ କିନ୍ତୁ ଏମିତି କିଛି ଫଟୋ ଥାଏ ଯେଉଁଥିରେ କି ମୃତ ବ୍ୟକ୍ତ ରହିଥାନ୍ତି ତା ସହିତ କିଛି ଜୀବିତ ବ୍ୟକ୍ତି ମଧ୍ୟ ସେ ଫଟୋରେ ରହିଥାନ୍ତି ତ ସେମିତି ଫଟୋକୁ ଆପଣ ଦକ୍ଷିଣ ଦିଗରେ ଲଗାଇବେ ନାହିଁ ସେ ଫଟୋକୁ ଆପଣ ଉତ୍ତର ଦିଗରେ ନଚେତ୍ ପୂର୍ବ ଦିଗରେ ଲଗାଇବେ ଆପଣଙ୍କ ଘରେ ଯେତେ ବି ଫଟୋ ଅଛି ଆପଣଙ୍କର ଫ୍ୟାମିଲି ଫଟୋ ହେଲା କିଛି ବି ଫଟୋ ଆପଣ ରଖିଛନ୍ତି ସେ ସମସ୍ତ ଫଟୋକୁ ଆପଣ ପୂର୍ବ ଦିଗ ନଚେତ୍ ଉତ୍ତର ଦିଗରେ ଲଗାଇବେ ଏ ଦୁଇଟି ଦିଗ ସବୁବେଳେ ଶୁଭ ଫଳ ପ୍ରଦାନ କରିଥାଏ ତେଣୁ ଏ ଦୁଇଟି ଦିଗରେ ଫଟୋ ଲଗାଇଲେ ଆମର ସମ୍ପର୍କ ଦୃଢ଼ ହୋଇଥାଏ ଏବଂ ଯେଉଁ ବ୍ୟକ୍ତିଙ୍କର ଫଟୋ ଲାଗିଥାଏ ସେମାନଙ୍କର କିଛି ଅବନତି ହୁଏ ନାହିଁ ଉନ୍ନତି ହୁଏ तेणु यही दुईटी दिगको चुज गरे जतिब फ्यामिली फोटो लगाउँछ पिला म फोटो लगाउँछ किंतु मृत व्यक्ति फोटो को आप दक्षिण दिगहरू लगैबे जति सहित मृत व्यक्तिको सहित जीवित व्यक्ति फोटो को फटोको पूर्व कम्बा उत्तर दिगले लगै पारे ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ ଘରେ ଯଦି ଆପଣ ଟିଭି ରଖିଛନ୍ତି ତାହେଲେ ଟିଭିକୁ ସବୁବେଳେ ପୂର୍ବ ଦିଗର କାନ୍ଥ ନଚେତ୍ ଉତ୍ତର ଦିଗର କାନ୍ଥରେ ଲଗାଇବେ ଏହାର କାରଣ ହେଉଛି ଟିଭି ଦେଖିବା ସମୟରେ ଯେଉଁ ବ୍ୟକ୍ତିମାନେ ଟିଭି ଦେଖନ୍ତି ଛୋଟ ପିଲା ଦେଖନ୍ତୁ ବଡ଼ମାନେ ଦେଖନ୍ତୁ ତାଙ୍କର ମୁଖ ସେହି ଦିଗକୁ ବହୁତ ସମୟ ପର୍ଯ୍ୟନ୍ତ ରହିଥାଏ ତେଣୁ ସେ ଦିଗର ଯେଉଁ ଉର୍ଜା ଅଛି ଯେଉଁ ଶକ୍ତି ଅଛି ସେ ସବୁକିଛି ସେ ବ୍ୟକ୍ତିଙ୍କୁ ବା ସେ ପିଲାକୁ ମିଳିଥାଏ ତେଣୁ ଆମେ ଉତ୍ତର ଏବଂ ପୂର୍ବ ଦିଗକୁ ଯଦି ଚୁଜ୍ କରିବା ଟିଭି ଲଗାଇବା ପାଇଁ ତାହେଲେ ଯାହା ବି ସକାରାତ୍ମକ ଶକ୍ତି ରହିଛି ତାହା ଆମକୁ ମିଳିବ ପ୍ରଥମରୁ ମୁଁ ଆପଣଙ୍କୁ କହିଛି ପୂର୍ବ ଦିଗ ଏବଂ ଉତ୍ତର ଦିଗ ଏହି ଦୁଇଟି ଦିଗ ହେଉଛି ଦେବତାଙ୍କର ଦିଗ ତେଣୁ ଦେବତାଙ୍କର ଦିଗରୁ ଆମକୁ ପଜିଟିଭ୍ ଏନର୍ଜି ମିଳିଥାଏ ସକାରାତ୍ମକ ଶକ୍ତି ମିଳିଥାଏ କିନ୍ତୁ ନକାରାତ୍ମକ ଶକ୍ତି ଆମକୁ ପ୍ରାପ୍ତ ହୋଇଥାଏ ପଶ୍ଚିମ ଏବଂ ଦକ୍ଷିଣ ଦିଗରୁ ତେଣୁ ସେ ଦିଗରେ କେବେ ବି ଟିଭି ଲଗାଇବେ ନାହିଁ ঘৰে আপোনৰ ড্ৰেচিং টেবুল অঁ আপোনাৰ সেই ৰেডি হ'ব সিন্দুৰ ল'ও সেই আপোনাৰ মিৰৰ মুহ বি দেখুচোন যদি পাৰিব সেই ড্ৰেছিং টেবল কু আপোনাৰ উত্তৰ কি পূৰ্ব দিগৰে ৰখিব যদি সেই দিগকু মুখ কৰকি আপোনাৰ ৰেডি হব ত' সেই আপোনাক পজিট এনৰ্জি মিলিব ଯଦି ଆପଣ ନିଜର ବେଡ଼୍ରୁମ୍ରେ ମିରର ରଖିଛନ୍ତି ଡ୍ରେସିଂ ଟେବୁଲର ମିରର ରଖିଛନ୍ତି ତାହେଲେ ଧ୍ୟାନ ଦେବେ ଶୋଇବା ସମୟରେ ଯେମିତି ଆପଣଙ୍କର କୌଣସି ବି ଶରୀରର ଅଂଶ ମିରରରେ ଦେଖା ନଯିବ ସେମିତି ହେଲେ ମୁଣ୍ଡ ବିନ୍ଧା ହୁଏ ଦେହ ବହୁତ ଖରାପ ହୁଏ ବାସ୍ତୁ ଅନୁସାରେ ଏହା ଠିକ୍ ନୁହେଁ ଗୃହର ଦେବୀ ହେଉଛନ୍ତି ମା' ବୃନ୍ଦାବତୀ ବୃନ୍ଦାବତୀଙ୍କର ମୁଖ ସର୍ବଦା ପଶ୍ଚିମ ଦିଗକୁ ରହିଥାଏ କିନ୍ତୁ ଅନ୍ୟ ସମସ୍ତ ଦେବାଦେବୀ

ନିଜର ଠାକୁର ଘରେ ଆମେ ଯେଉଁ ଦେବାଦେବୀଙ୍କୁ ରଖିକି ପୂଜା କରୁଛେ ସମସ୍ତ ଦେବାଦେବୀଙ୍କର ମୁଖ ପୂର୍ବକୁ ରହିବା ଠିକ୍ ଯଦି ପୂର୍ବକୁ ନ ରହିପାରୁଛି କୌଣସି ଅସୁବିଧା ରହୁଛି ତାହେଲେ କେହି ବି ଆମକୁ କୂଳ ପୁରୋହିତ କିମ୍ବା କୌଣସି ମନ୍ଦିରର ପୂଜକ ସେ କହୁଛନ୍ତି କି ବର୍ତ୍ତମାନ ଘର ଠାକୁର ପଶ୍ଚିମ ମୁଖା ହେଉଛନ୍ତି କିନ୍ତୁ ହୁଅନ୍ତି ନାହିଁ କୌଣସି ଦେବାଦେବୀ ପଶ୍ଚିମ ମୁଖା ନୁହନ୍ତି ଆପଣ କୌଣସି ବି ମନ୍ଦିର ଦେଖିବେ ସବୁ ମନ୍ଦିରରେ ଠାକୁର ପୂର୍ବମୁଖା ହୋଇକି ବସିଥାନ୍ତି কেবল পঞ্চমুখী হনুমানু পূজা করি সময় সি যদি দক্ষিণ মুখা হয়েকি বসবে তাহলে আমি শুভ ফল প্রদান করে থাকে মা কাী এবং মা দুর্গা মাতৃশক্তি মধ্য দক্ষিণ মুখা করে বসাইলে ভাল কিন্তু সব জায়গায় নুহে মন্দির মানরে সেমি বসি থাকে আমি ঘরে গৃহস্থ হিসাবে পূজা করছে তে আমি তো এতে মন্ত্র পাঠ জাণিনি তেমন দক্ষিণ দিগু দক্ষিণ মুখা করে নসাইকি ঠাকুর পূর্ব মুখা করি বসেলে অত্যন্ত শুভ ফল প্রাপ্ত হুয়ে আমি যেতবে ঠাকুর পূর্ব মুখ করে বসাই থাকে আমি পূজা করার সময় আমি পশ্চিম দিগু চাই পূজা করে থাকে নচেত উত্তর দিগক চাই পূজা করে থাকে যদি আমি পশ্চিম দিগু পূজা করি তাহলে আমার সম্মুখে ঠাকুর রই থাকেন তো সেটি কৌশে অসুবিধা নুয়ে তা মধ্যে এমিম কুহযাই কি পশ্চিম দিগর অধিপতি হেঁচ শনি তেমন শনি হাঁটি কর্মফলদাত আমি যদি কর্ম ভাল করবা তাহলে শনি বহীঘ্র আমার কথা শুনে থাকে এবং আমি ভাল ফল সেপ যদি আমি ঠাকুর পূর্ব মুখা করি বসে পশ্চিম মুখা করি পূজা করবো তাহলে কিছু ভুল না উত্তর মুখ হয়েকি পূজা কলে কিছু ভুল না ଖାଦ୍ୟ ଖାଇବା ସମୟରେ ମଧ୍ୟ ପୂର୍ବ ଦିଗ ଏବଂ ଉତ୍ତର ଦିଗକୁ ଚାହିଁକି ଖାଦ୍ୟ ଗ୍ରହଣ କରିବା ଉଚିତ ପୂର୍ବ ଦିଗ ସର୍ବଶ୍ରେଷ୍ଠ ଯଦି ପୂର୍ବ ଦିଗକୁ ସୁବିଧା ନାହିଁ ତାହେଲେ ଉତ୍ତର ମୁଖ ହୋଇକି ବସିକି ଖାଦ୍ୟ ଗ୍ରହଣ କରିପାରିବେ କିନ୍ତୁ ଦକ୍ଷିଣ ଏବଂ ପଶ୍ଚିମ ଦିଗ ଏ ଦୁଇଟି ଦିଗରେ ବାରଣ ରହିଛି ଯାହା ଲକ୍ଷ୍ମୀପୁରାଣରେ ଆପଣମାନେ ମଧ୍ୟ ପଢ଼ିଥିବେ শৈবা সময়েৰে উত্তৰ দিগুণ্ড ৰখিকি শুৱ উত্তৰ দিগুণ্ড ৰখিকি হাতী শৈলা হাতী ছুয় মু কটা যায়কি শ্ৰীগণেশৰ মস্তকৰে লাগিলা সেইপাই উত্তৰ দিগু ৰখিকি মথা ৰখিকি কেহবি শুয় নাহি পূর্ব দিগু মথা রক্ষি যে শুয় সে জ্ঞান বড়ি থাকে সেমান শরীর সুস্থ রুহে এবং আয়ুমধ্য বৃদ্ধি হুয়ে কিন্তু পূর্ব দিগু গোড়ি কেবে শোবে না পশ্চিম দিগক মথা রক্ষিকি পূর্বক গোড় রক্ষি কেবে শোবে না পশ্চিম দিগ হচ্ছে প্রেত দিগ তেণু সে দিগক মুখিকি শুলে মুন্ডরে বহু চিন্তা থাকে এবং দেহ খারাপ হুয়ে শবাপ দুইটি দিগ পূর্ব এবং দক্ষিণ এ দুইটি দিগক মথা রক্ষি আপনার শৈপারে পশ্চিম দিগক মথা রক্ষবে নাহি। কিংবা উত্তর দিগু মথা রখবে না পূর্ব এবং উত্তর দিগক চাই যদি আমি কোণে শুভ কামে বাহারি যা তাহলে কামরে আমি সফল হুয়ে পাই। ঘরের মুখ্য দ্বার পূর্ব এবং উত্তর দিগক রহলে ভাল যদি ঘর পশ্চিম কিংবা দক্ষিণ মুখা হয়েকি রয়েছে ঘর সাামনে গোটি কুন্ডরে তুলসী গছটিয়ে লগাই এবং গোটি পিত্তল গড়ুরে আপনার জল ফুল করি তা ফুলটি রাখবে যা জলপূর্ণ কুম্ভ বলে কোহাই থাকে তুলে গছ এবং জলপূর্ণ কুম্ভ যদি আপনার দর্শন করি বা দেখি যাবে তাহলে আপনার যে সে কাম যখন সফল হব ଘରେ ଟଙ୍କା ପଇସା ସୁନା ରୂପା ରଖିବା ପାଇଁ ଯେଉଁ ଗଡ଼ରେଜ ଆପଣ ବ୍ୟବହାର କରୁଛନ୍ତି ସେ ଗଡ଼ରେଜକୁ ସବୁବେଳେ ଦକ୍ଷିଣ ପଟ କାନ୍ଥରେ ରଖିବେ ଯେମିତିକି ଖୋଲିବା ସମୟରେ ତା'ର ମୁଖ ଉତ୍ତର ଦିଗକୁ ରହିବ ଉତ୍ତର ଦିଗ ହେଉଛି କୁବେରଙ୍କର ଦିଗ କୁବେରଙ୍କର ଦୃଷ୍ଟି ଯେତେବେଳେ ଦକ୍ଷିଣ ଦିଗରେ ପଡ଼ିବ ସେତେବେଳେ ସେଠି ଆପଣଙ୍କ ଧନରତ୍ନ ଯାହା ଆପଣ ରଖିଛନ୍ତି ତା ଉପରେ ପଡ଼ିଲେ ସେ ଜିନିଷ ବଢ଼ିବ ତେଣୁ ଦକ୍ଷିଣ ପଟ କାନ୍ଥରେ ରଖିବେ ଯଦି ସୁବିଧା ନାହିଁ ତାହେଲେ ପଶ୍ଚିମ ପଟ କାନ୍ଥରେ ରଖିବେ

কিছু প্রশ্ন লে কমেন্ট বক্সে লিখবে কেউ টপিক ভিডিও দেখা চাহিদা তাহলে কমেন্ট বক্সে লিখবে আপনার মধ্যে ইনস্টাগ্রামে জয়েন করে পেয়ে মো ইনস্টাগ্রাম আইডি আজি ফোর আজপ্রাই জয় জগন্নাথ